ଆଜି ମୋ ଏଜୁକେସନାଲ୍ ଫାଉଣ୍ଡେସନ୍ ଚ୍ୟାନେଲରେ ମୁଁ ପଢ଼େଇବି ଭାବ ସମ୍ପ୍ରସାରଣ। ଭାବ ସମ୍ପ୍ରସାରଣର ଅର୍ଥ ମାନବ ସେବା ହିଁ ମାଧବ ସେବା। ସେ ବିଷୟ ଉପରେ ମୁଁ କହିବି। ଈଶ୍ୱରଙ୍କୁ ପାଇବାକୁ ହେଲେ କେବଳ ପୂଜା, ଉପାସନା ଓ ତୀର୍ଥ ଗମନର ଆବଶ୍ୟକତା ନାହିଁ। ମନୁଷ୍ୟ ନିଜର ସୁକର୍ମ ଦ୍ୱାରା ଈଶ୍ୱର ପ୍ରାପ୍ତି ହୋଇପାରିବ। ମନରୁ ଅହଙ୍କାର, ଘୃଣା, ଈର୍ଷା ଓ ବଡ଼ିମାକୁ ଦୂରେଇ ଦେବା ଉଚିତ। ସ୍ୱାର୍ଥପରତା ସେବାର ଶତ୍ରୁ। ଦୟାରୁ ସେବାର ଜନ୍ମ ନିଏ। ଜୀବର ସେବା କରିବା ହେଉଛି ବାସ୍ତବ ଦେବପୂଜା। ପ୍ରତି ଜୀବ ଅନ୍ତରରେ ମାଧବ ବିରାଜିତ। ପ୍ରତିଦାନର ଆଶା ନ ରଖି ସେବା କରିବା ଉଚିତ। ସ୍ୱାର୍ଥବିହୀନ ମାନବ ସବୁଠୁ ଶ୍ରେଷ୍ଠ। ସ୍ୱାର୍ଥ ପାଇଁ ସମ୍ପର୍କ ରଖିଲେ ଏମିତିକି ଦେବତା ପାଖରେ ତମେ ଠକିଯିବ। ତ୍ୟାଗ ଓ ବିଶ୍ୱାସରେ ଈଶ୍ୱର ହୁଅନ୍ତୁ କି ମାନବ ହୁଅନ୍ତୁ, ସମସ୍ତଙ୍କୁ ଆପଣାର କରିହେବ। ଆଶା ଇଚ୍ଛା ପୂରଣ ନହେଲେ ଦେବତା ହୁଅନ୍ତୁ କି ମାନବ, ଏମାନଙ୍କ ହୃଦୟରୁ କାଢ଼ି ଫୋପାଡ଼ିବା ବା କାଢ଼ି ଫୋପାଡ଼ି ଦେବା ଏକ ରକମର ମୂର୍ଖାମିର ପରିଚୟ। ଏଭଳି ମନୁଷ୍ୟ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନାହିଁ, ବରଂ ଦୁଃଖ ହିଁ ଦୁଃଖ। ସାରା ଜୀବନ କେବଳ ପଶ୍ଚାତାପ କରିବାକୁ ପଡ଼େ। କେବଳ ଯଦି ଈଶ୍ୱର ପ୍ରାପ୍ତି ହେବାକୁ ଚାହଁ, ତେବେ ଶିବ ଜ୍ଞାନରେ ଜୀବ ସେବା କରିବା ଉଚିତ। ମାନବ ହେଉଛି ଚଳନ୍ତି ଦେବତା ବା ଶ୍ରେଷ୍ଠ ଜୀବ। ଚରିତ୍ରର ଉନ୍ନତି ଓ ମାନବିକତାର ବିକାଶ ଦିଗରେ ଏହି ଉକ୍ତିଟି ବିଶେଷ ସହାୟକ ହେବ। ମୁଁ ସର୍ବଶେଷରେ ଏହା କହିବାକୁ ଚାହୁଁଛି ଯେ ମୋ ଏଜୁକେସନାଲ୍ ଫାଉଣ୍ଡେସନ୍ ଚ୍ୟାନେଲରେ ଯଦି ତୁମେ ବର୍ଷ ବର୍ଷ ଧରି ମନ୍ଦିର ଯାଅ, ଯେଉଁ ଦେବଦେବ କି ଗୁରୁ ଧର, ପୂଜା ଅର୍ଚ୍ଚନା କର, କିଛି ଲାଭ ହିଁ ଲାଭ ମିଳିବନି। Because କାହିଁକି ନା ଆମର ଚଳନ୍ତି ଠାକୁର ହେଉଛନ୍ତି ବାପା ମା'। ଯଦି ତାଙ୍କ ଅନ୍ତରରେ କିଛି ଆଘାତ ଦେଲା ଭଳି କଥା କହିବା, ଗୁରୁ ସଦ୍ଗୁରୁ ବା କୃପାକୁ ଧରିକିରି ଚାଲିବା, ମାନୁଛି ସଦ୍ଗୁରୁ କୃପା ଧରିଲେ ଯେ ଆତ୍ମଶୁଦ୍ଧି ହୁଏ, କିଛି ଧର୍ମ ଅର୍ଜନ କରିବା, ତା ମାନେ ନୁହେଁ ଯେ ଆମେ ଲକ୍ଷ୍ୟସ୍ଥଳରେ ଆମ ଜୀବନର ଯେଉଁ ପ୍ରାପ୍ତି, ଜୀବନର ଯେଉଁ ଆତ୍ମସନ୍ତୋଷ, ସେଇଟା ସେଇ ସ୍ଥଳରେ ଆମେ ପହଞ୍ଚି ପାରିବା ନାହିଁ। ଯଦି ଆମେ ମାନବ ସେବା ନ କରୁଛ, ପିତାମାତାଙ୍କୁ ନ ମାନୁଛ, ତାଙ୍କ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ଅଛି ଯଦି ନ କରିବା। ତେଣୁକରି ସବୁଠୁ ଶ୍ରେଷ୍ଠ ହେଉଛି ମାନବ ସେବା ହିଁ ମାଧବ ସେବା। ଈଶ୍ୱରଙ୍କୁ ପାଇବାକୁ ହେଲେ କେବଳ ପୂଜା, ଉପାସନା ଓ ତୀର୍ଥ ଗମନର ଆବଶ୍ୟକତା ନାହିଁ। ମନୁଷ୍ୟ ନିଜର ସୁକର୍ମ ଦ୍ୱାରା ଈଶ୍ୱର ପ୍ରାପ୍ତି ହୋଇପାରିବ। ମନରୁ ଅହଙ୍କାର, ଘୃଣା, ଈର୍ଷା, ବଡ଼ିମାକୁ ଦୂରେଇ ଦେବା ଉଚିତ। ସ୍ୱାର୍ଥପରତା ସେବାର ଶତ୍ରୁ। ଦୟାରୁ ସେବା ଜନ୍ମ ନିଏ। ପ୍ରତି ଜୀବ ଅନ୍ତରରେ ମାଧବ ବିରାଜିତ। ତେଣୁ ସ୍ୱାର୍ଥବିହୀନ ମାନବ ସବୁଠୁ ଶ୍ରେଷ୍ଠ। ସ୍ୱାର୍ଥ ପାଇଁ ସମ୍ପର୍କ ରଖିଲେ ଏମିତିକି ଦେବତା ପାଖରେ ତୁମେ ଠକିଯିବ। ତ୍ୟାଗ ଆଉ ବିଶ୍ୱାସରୁ ଭଲ ପାଇବାର ସୃଷ୍ଟି। ଯେଉଁଠି ତ୍ୟାଗ, ବିଶ୍ୱାସ, ସେଇଠି ହିଁ ଈଶ୍ୱର ଥାଆନ୍ତି ତାଙ୍କରି ହୃଦୟରେ। ଈଶ୍ୱର ହୁଅନ୍ତୁ କି ମାନବ ହୁଅନ୍ତୁ, ସମସ୍ତଙ୍କୁ ଆପଣାର କରିହେବ। ଆଶା ଇଚ୍ଛା ପୂରଣ ନହେଲେ ଦେବତା ହୁଅନ୍ତୁ କି ମାନବ ହୁଅନ୍ତୁ, ଏମାନଙ୍କ ହୃଦୟରୁ କାଢ଼ି ଫୋପାଡ଼ି ଦେବା ହେଉଛି ମୂର୍ଖାମିର ପରିଚୟ। ଯେତେ ହେଲେ ବି ମନୁଷ୍ୟ ତା'ର ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ଆଜି ମୁଁ କହିବାକୁ ଚାହିଁଲି ଯେ ମାନବ ସେବା ହିଁ ମାଧବ ସେବା। ଯଦି ମୋ ଏଜୁକେସନାଲ୍ ଫାଉଣ୍ଡେସନ୍ ଚ୍ୟାନେଲଟି ସତରେ ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲେ ନୂଆ ନୂଆ ମୋର ଯେତେକ ଭିଡ଼ିଓ ତୁମ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ।